ସମ୍ବଲପୁର ଜିଲ୍ଲା ମାନେଶ୍ୱର ବ୍ଲକ ଧମା ପଞ୍ଚାୟତ ଧମାପୂର୍ତ୍ତି ବିଭାଗ ରାସ୍ତାଠାରୁ ଚାରିପାଲି ରାସ୍ତା କାମ ବିଳମ୍ବ ହେଉଥିବା ନେଇ ଗ୍ରାମବାସୀ ଜିଲ୍ଲା ପ୍ରଶାସନର ଦ୍ୱାରସ୍ଥ ହୋଇଛନ୍ତି। ଆପଣ ଚାରିପାଲି ଗାଁରୁ ଆସିଥିଲେ, କେନ୍ ସମସ୍ୟା ନେଇକରି ଆସିଥିଲେ, କାରଣ ଆପଣଙ୍କ ଅଭିଯୋଗ ରହିଛି ଆଉ କେନ୍ ପ୍ରକାର ଆପଣ ସମାଧାନ ଚାହୁଁଛନ୍ତି ସେ ବାବଦରେ କହିବେ, ନିଜର ପରିଚୟ ଦେଇକି ଟିକେ କହିବେ। ମୁଁ ନରସିଂହ ଜାଙ୍କ, ଗ୍ରାମ ହେଲା ଚାରିପାଲି। ଆମେ ଜିଲ୍ଲାପାଳ ଅଫିସ୍କେ ଆସବାର ମୁଖ୍ୟ କାରଣ ହେଲା ଆମର ଚାରିପାଲି ଗ୍ରାମରେ ବହୁତ ଦିନ ରାସ୍ତାର ଅଭାବ ଥିଲା। ରାସ୍ତା ହେଲା ଠିକାଦାର ନାଇଁ କରବା, କିମ୍ବା କୌଣସି ପ୍ରଶାସନ କି କହିଲେ ନାଇଁ ଶୁଣବା, ସେଥିଲାଗି ଆମେ କଲେକ୍ଟର ଟିକେ ଅଭିଯୋଗ କରିବାର ଲାଗି ଆସିଛୁ। ଆଉ ହଁ, ସେଥିଲାଗି ବୋଲି ଆମେ ଭୋଟ ବି ବର୍ଜନ କରିଦେଲୁ। ଆଉ ଯଦି ବି ଭବିଷ୍ୟତରେ କାର୍ଯ୍ୟ ଆଗରୁ ନାଇଁ ହେବା ଭଲସେ, ତାହେଲେ ପୁଣି ଭୋଟ ବର୍ଜନ କରୁ। ଗ୍ରାମବାସୀ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଆସି ଏକ ଦାବିପତ୍ର ପ୍ରଦାନ କରିବା ପୂର୍ବକ ଆଜିକୁ ଦୀର୍ଘ 2-3 ବର୍ଷ ହେବ ରାସ୍ତା କାମ ମନ୍ଥର ଗତିରେ ଚାଲିଛି। ରାସ୍ତାରେ ଯିବା ଆସିବା ନେଇ ଘୋର ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଅଞ୍ଚଳବାସୀ। କେଉଁ ବିଭାଗରୁ କେତେ ଟଙ୍କା ବିନିମୟରେ ଏହି ରାସ୍ତା କାମ ହେଉଛି ତାହାର କୌଣସି ସୂଚନା ନଥିବା କହିଥିଲେ। ଯାତାୟାତରେ ଘୋର ଅସୁବିଧା ହେଉଥିବା ବେଳେ ଗ୍ରାମବାସୀ ପ୍ରକାଶ କରିଛନ୍ତି ଯେ ବିଭିନ୍ନ ସମସ୍ୟାର ସେମାନେ ସମ୍ମୁଖୀନ ହେଉଛନ୍ତି। ଏହି ଅବସରରେ ଚାରପାଲି ଗ୍ରାମର ଶେଷଦେବ ମେହେର, କମଳାକାନ୍ତ ମେହେର, ଆରାଧନା ମେହେର, ଠାକୁର ମେହେର ପ୍ରମୁଖ ଉପସ୍ଥିତ ରହି ଦାବିପତ୍ର ପ୍ରଦାନ କରିଥିଲେ। ସମ୍ବଲପୁରରୁ ସୁଜିତ ଦାସଙ୍କ ରିପୋର୍ଟ, ସିଏଫ୍ଆଇ ସମାଚାର।